ବିବାଦ ଥିଲା। ମୋତେ ଯେଉଁ ଚୋର, ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ, ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି। ଆମେ କହିପାରିବା? 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି। ଭାଇ, ସମନ୍ୱୟର କୋଉଠି ଭାଇ ଅଭାବ ରହିଲା? କହିଦେଇଛି ଭାଇ, ଆଉ ସେ କଥାକୁ ଘାଣ୍ଟିବାନି। ଯାହା ହେଇଛି, ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି କିଛି କହିବା ଆଗରୁ ବହୁତ ଚିନ୍ତା କରନ୍ତୁ। ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହେଁ ପରିବାର ଲୋକ ମଧ୍ୟ ଏଥିରେ ବି ଆପଣ ଟିକେ ନିହାତି, ନିହାତି। ଗୋଟେ ଘରର ପୁଅ ମୁଁ, ଗୋଟିଏ ବୋଲି ପୁଅ। ଯେତେବେଳେ ପୁଅ ଟେନସନ୍ରେ ରହିବ, ବାପା ମା ସମସ୍ତେ ଟେନସନ୍ ହେବାଟା ସ୍ୱାଭାବିକ। ଆଉ ଆଉ ତ ଏତିକି। Thank you. ଭାଇ, ଏଇ 4-5 ଦିନ ଯଦି କହିବା, ତାହେଲେ କେମିତି ବିତିଥିଲା, କେତେ କଷ୍ଟ ଥିଲା? ଏଗୁଡ଼ା କ'ଣ ଆଜ୍ଞା ପଚରାଯାଏ? ଆପଣ ଗୋଟେ ମଣିଷ, ମୁଁ ଗୋଟେ ମଣିଷ। ସମୟ ଖରାପ ହେଲେ ପ୍ରତ୍ୟେକ ମଣିଷଟି ଉପରେ ଯେମିତି ବିତେ, ମୋ ଉପରେ ବି ସେମିତି ବିତିଛି ନିହାତି, କାହିଁକିନା ଆମେ ମଣିଷ। ତେଣୁ ଠିକ୍ ଅଛି। ଭାଇ, ଆପଣ